ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିକାଶ ମଞ୍ଚ, ଆଗାମୀ ଓଡ଼ିଶା ଓ ଏକତା ପରିଷଦର ମିଳିତ ସହଯୋଗରେ ଭୂମିହୀନଙ୍କୁ ଘରଡିହ ଓ ବାସହୀନଙ୍କୁ ଘର ଯୋଗାଇବା ଦାବିରେ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ। ଏଥିପାଇଁ ଏକ ବିଶାଳ ଶୋଭାଯାତ୍ରା ଜଳେଶ୍ୱର ବସ୍ଷ୍ଟାଣ୍ଡରୁ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସାମିଲ ହୋଇଥିବା ଲୋକମାନେ ସେମାନଙ୍କର ଦାବି ସମ୍ପର୍କିତ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ବସୁନ୍ଧରା ଓ ମୋ ଜମି ମୋ ଡିହ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବି ନେଇ 2000ରୁ ଉର୍ଦ୍ଧ ଭୂମିହୀନ ଓ ବାସହୀନ ମହିଳା ପୁରୁଷମାନେ ନିଜ ନିଜର ପିଲାଛୁଆଙ୍କୁ ଧରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜେଲ୍ ଭରୋ ଆନ୍ଦୋଳନର ନେତୃତ୍ୱ ନେଇଥିବା ଜଳେଶ୍ୱର ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ସମେତ ଶ୍ରୀକାନ୍ତ ସିଂ, ସଂଗ୍ରାମ କେଶରୀ ବେହେରା, ପଦ୍ମଲୋଚନ ବେହେରା, ବିଜୟ ପ୍ରଧାନ, ଅରୁଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭୂମିହୀନଙ୍କୁ ଘରଡିହ ଏବଂ ବାସହୀନଙ୍କୁ ଘର, ଏଇ ଦୁଇଟା ଦାବିରେ ଆଜି ଜଳେଶ୍ୱରରେ ହଜାର ହଜାର ଲୋକ, ଭୂମିହୀନ ଲୋକ, ସେମାନେ ଏକାଠି ହୋଇଥିଲେ ଏବଂ ଜେଲ୍ ଭରୋ ଆନ୍ଦୋଳନରେ ଯୋଗ ଦେଇଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ପାଖାପାଖି 7-8 ହଜାର ଲୋକ ଅଛନ୍ତି, ବିଶେଷ କରିକି ଆଦିବାସୀ ତପସିଲଭୁକ୍ତ ଜାତିର ଲୋକ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ, ଯେଉଁମାନଙ୍କର କି ଘର ଡିହ ଖଣ୍ଡେ ନଥିଲା ଏବଂ ଘର ଡିହ ତାଙ୍କର ପଟା ନଥିବାରୁ ସେମାନେ କୌଣସି ସରକାରୀ ଯୋଜନା ପାଉନାହାନ୍ତି। ଏପରିକି ଆପଣ ଦେଖିବେ ଅନେକ ଲୋକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଅନେକ ଲୋକ ନାଁରେ ବିଜୁ ପକ୍କା ଘର ଆସୁଛି, କିନ୍ତୁ ଫେରିଯାଉଛି କାହିଁକି ନା ତାଙ୍କ ନାଁରେ ପଟା ନାହିଁ। ଅଥଚ ଯେଉଁ ଜାଗାରେ ସେମାନେ ରହୁଛନ୍ତି ପାଖାପାଖି 70-80 ବର୍ଷ ହେଲା ସେମାନେ ସେଠି ରହି ଆସୁଛନ୍ତି, କିନ୍ତୁ ପଟା ତାଙ୍କର ନାହିଁ। ସରକାରଙ୍କ ଯୋଜନା ଅଛି ଯେ ବସୁନ୍ଧରା ଯୋଜନା ଏବଂ ମୋ ଘର ମୋ କୁଡ଼ିଆ ଯୋଜନା, ଯେଉଁଟାକି ସରକାର 2006 ମସିହା ଏବଂ 7 ମସିହାରେ ଆରମ୍ଭ କରିଥିଲେ, ସେ ଯୋଜନା ମାଧ୍ୟମରେ ଲୋକମାନେ ଜମି ପାଇବାର ହକଦାର। କିନ୍ତୁ ଏଠି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଏତେ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ସେଟା ପାଉନାହାନ୍ତି। ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଆବାସ ଘର ବା ଛୋଟିଆ ଗୋଟେ ବିଜୁ ପକ୍କା ଘର ମାଗୁଛନ୍ତି, ଆଉ କିଛି ମାଗୁନାହାନ୍ତି। ସେମାନେ ତାଙ୍କୁ ଦିଅ, ସେଇଟାକୁ ସରକାରଙ୍କ ପାଖରେ ଯୋଜନା ଅଛି, ସରକାରଙ୍କ ପାଖରେ ପଇସା ଅଛି, ସରକାର ମଧ୍ୟ ଲୋକାଭିମୁଖୀ ସରକାର ବୋଧିବ ବୋଲି ସେମାନେ କହୁଛନ୍ତି। ତେଣୁ ଲୋକଙ୍କର ସମସ୍ୟାଟାକୁ କାହିଁକି କରିବାନି କାହିଁକି ଆମେ? ମୁଁ ଆଶା ଏବଂ ବିଶ୍ୱାସ ଜଳେଶ୍ୱରର ପ୍ରଶାସନ ଏବଂ ଜିଲ୍ଲାର ପ୍ରଶାସନ ନିଶ୍ଚିତ ଭାବରେ ଆଗେଇ ଆସିବେ ଏବଂ ସେମାନଙ୍କୁ ତାଙ୍କର ହକ୍ ଦେବେ, ଜମି ଦେବେ, ଘରଡିହ ଦେବେ ଏବଂ ତାଙ୍କର ବାସଗୃହ ବା ଘର ତାଙ୍କୁ ଦେବେ। ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଗ୍ୟ ଦାବିଦାରମାନଙ୍କୁ ତଦନ୍ତ ପରେ ପଟ୍ଟା ବଣ୍ଟନ କରାଯିବ। ଆଜି ଗୋଟେ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଆଜି ଗୋଟେ ଭୂମିହୀନମାନଙ୍କର ଜଳେଶ୍ୱର ବିକାଶ ମଞ୍ଚ ତରଫରୁ ଗୋଟେ ଜେଲ୍ ଭରୋ ଆନ୍ଦୋଳନ ହୋଇଥିଲା। ସେମାନେ ଆମକୁ କିଛି ଭୂମିହୀନମାନଙ୍କର ଦରଖାସ୍ତ ଦେଇଛନ୍ତି ଆଗରୁ ଏବଂ ଏବେ ମଧ୍ୟ ଦେଇଛନ୍ତି। ଆମେ ସେ ସମସ୍ତ ଦରଖାସ୍ତକୁ ଆର୍ଆଇକୁ ପଠାଇ ଦେଇଛୁ ଫର ଭେରିଫିକେସନ୍। April 30 ସୁଦ୍ଧା ସମସ୍ତ ଭୂମିହୀନମାନଙ୍କର ଯେଉଁ ଦରଖାସ୍ତ ଅଛି ସେଇଟା ଭେରିଫିକେସନ୍ ହେଇକି ଆସିବ। ଆମେ ଯେତେ ଭୂମିହୀନ ଅଛନ୍ତି ଜଳେଶ୍ୱର ତହସିଲ ସମସ୍ତଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ ପାଇଁ ପ୍ରତିଶ୍ରୁତିବଦ୍ଧ। ଜଳେଶ୍ୱର କେହି ଭୂମିହୀନ ଯେମିତି ନ ରହିବେ ସେଥିପାଇଁ ପ୍ରତି ଆମେ ଦୃଷ୍ଟି। ଶେଷରେ ଜଳେଶ୍ୱର ଥାନା IIC ଚନ୍ଦନ କୁମାର ଘଡ଼ାଇ ସମସ୍ତ ଆନ୍ଦୋଳନକାରୀମାନଙ୍କୁ ଗିରଫ କରି ଥାନା ପରିସରକୁ ନେଇଯାଇଥିଲେ।